Good morning all of you my friend. ମୋର ଏବେ ୱାକିଂ, ମୋର ଏବେ ଏକ୍ସରସାଇଜ୍ ସରିଯାଇଛି। ତାପରେ ମୁଁ ଆଜି ଦିନସାରା ଯାହା କାମ କରିବି, ମୁଁ ଆପଣମାନଙ୍କୁ ଦେଖେଇବି। କଣ କହୁଛ? ସବୁବେଳେ ଖାଲି କାମ କରୁଥିବୁ, ଡେଲି ପୁରା ଖଟିବୁ, ସକାଳ ରାତି ପାଇଲା ଉଠିକି ଖଟିବୁ। କାଇଁ? ଆଉ ସବୁବେଳେ ତ କାମ, ଡେଲି ତ ସଫା, ଡେଲି ସଫା, କେତେ କରିବୁ ତୁ ସଫା? ଟିକେ ଟିକେ ଲଗାଉଛୁ, ଏତେ ଏତେ ଲଗେଇଦବୁ। ଦେଖନ୍ତୁ, ଏଠି ଡୁଲୁ ପୂଜା କରୁଛି। ମାମା, ତମେ କଣ ବାହାରେ ବସିଛ? ସେ ପୂଜା କରୁଛି। ଆଜି ବା ଜାଗର ବୋଲି ସେ କହିଲା ପୂଜା କରିବ ବୋଲି, ସେଇଥିପାଇଁ ସିଏ ଯଦି ପୂଜା କରୁଛି, ମୁଁ ତାକୁ ଖାଲି କହିଦଉଛି ଏମିତି ପୂଜା କର ବୋଲି। ସେ ପାଣି ବୁଲା ଠାକୁରଙ୍କୁ। ଏ ଦେଖ ଦେଖ, କେମିତି ସେ ଭୋଗ ବୁଲେଇବ ବୋଲି ପାଣି ବୁଲାଉଛି। ଦେଖା ଧନ ଟିକେ, ସେ ପାଣି କେମିତି ଭୋଗ ଚଢେଇବ। ସେ ଦେଇ ଭୋଗ ଚାରିପଟେ ବୁଲା, ଭୋଗରେ ପାଣି ପକା। ତ ଫୁଲଟା ଥୋଉନୁ ସେ ଭିତରେ। ହଁ, ଦେଇ ଉଠା ଏମିତି ଠାକୁରଙ୍କୁ ଟେକି। ହଁ, ତାକୁ ପାଣି ଦେ, ଠାକୁରଙ୍କୁ ଉଠା। ହଁ, ଥୋ। ତାପରେ ଏଠି ଯୋଉ ଇଏ ବୁଲା। ହଁ ହଁ, ଥୋ। ହଁ, ଏଇଟା ନମଃ। ଏପରି ଭାବରେ ଆମର ପୂଜା ସମାପ୍ତ ହେଇଯାଇଛି। ବର୍ତ୍ତମାନ ଆମେ ଗାଁକୁ ଯିବୁ ବୋଲି ବାହାରୁଛୁ ଆଉ ଗାଁକୁ ଯିବୁ। ଗାଁକୁ ଗଲେ ସେଠି କଣ ଦେଖେଇବି ସବୁ, କଣ କେମିତି ଜାଗା। ହ୍ୟାଲୋ, ଆମେ ଚାଲିଲେ ଏବେ ଗାଁ ବୁଲିକେ। ମୋ ବଡ଼ ପୁଅ ଗାଡ଼ି ଚଲାଉଛି, ଆମେ ବସିକି ଏବେ ଯାଉଛୁ। ତାପରେ ଗାଁରେ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମ ଜାଗାରେ ଜାଗର କେମିତି ପାଳନ କରାଯାଏ। ସତରେ ଗାଁର ପରିବେଶ ପୁରା ନିଆରା। ଛୁଆମାନେ ଛୁଟି ଅଛି ବୋଲି ଜାଗରରେ ଦେଖନ୍ତୁ କେମିତି କ୍ରିକେଟ ଖେଳୁଛନ୍ତି ବହୁତ ଖୁସିରେ। ତା ସହିତ ସେ ଯୋଉ ଖେଳୁଛନ୍ତି ଛୁଆ, ତା ଭିତରେ ମୋ ପୁଅ ବି ଅଛି ଆଉ ସେ କ୍ରିକେଟ ଖେଳୁଛି ବହୁତ, ତା ମନ ସେଥିରେ ଖୁସି ଅଛି। ପୁରୀ, ଆଜି ଜାଗର ପୁରୀ। ବଢିଆ ଲାଗୁଛି। କଣ ଖାଉଛ? ପୁରୀ ଖାଉଛି। ପୁରୀ ଆଉ କଣ? ମଟର ତରକାରୀ। ଭଲ ଲାଗୁଛି ନା? ଭଲ ଲାଗୁଛି। କିଏ ବନେଇଛି? ଦୀପିକା ଅର୍ଡର କରିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଦେଖେଇବି ମନ୍ଦିର ଯିବା ପୂର୍ବରୁ କେମିତି ସାଜସଜା ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ସାଜସଜାଟା। ଏବେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି ଆଉ ମନ୍ଦିର ପାଖରେ ପହଞ୍ଚିକିରି ଏବେ ଦୀପ କିଣିବି। ଆଉ ଦେଖନ୍ତୁ, ଦୀପ କିଣିଲି। ଦୀପ ଗୋଟେ ସେ 10 ଟଙ୍କା କହିଲେ ଆଉ ତାଙ୍କୁ 10 ଟଙ୍କାଟେ ଦେଲି। ଆଉ 10 ଟଙ୍କାଟେ ଦେଇସାରି ମୁଁ ଗୋଟେ ଦୀପଟେ ଆଣିଲି। ଆଉ ଦୀପ ଆଣିସାରି ମୁଁ ଏବେ ଦୀପ ଜାଳିବାକୁ ଯିବି। ମୋ ପୁଅ ଭିଡ଼ିଓ କରୁଛି। ମୁଁ ଟିକେ ରାଗିଥିଲି, ସେ ଭିଡ଼ିଓ କରିନଥିଲା ବୋଲି। ମୁଁ ରାଗିଥିଲି ବୋଲି ମୋତେ ସେ ପୁରା ବହୁତ ମନେଇକି, ଚାଲ ମାମା ଯିବା, ଆମେ ଭିଡ଼ିଓ କରିବା, ଆଉ ନେଇକି ଆସିଲେ। ଆଉ ମୁଁ ବି, ଆଉ ମୁଁ ଟିକେ ଗେଲ ରାଗିଥିଲି ନା, ଆଉ କ'ଣ ସତରେ ରାଗିଥିଲି ତା ଉପରେ? ଦେଖନ୍ତୁ, ରାଗିଥିଲି ବୋଲି ସେ ମୋର ସବୁ ଭିଡ଼ିଓ କରିଦେଇଛି। ଯେମିତିକି ମୁଁ ଦୀପ ଜାଳିବାର ଭିଡ଼ିଓ କତରୁ ଆରମ୍ଭ କରି ଦୀପ କିଣିବାର ଭିଡ଼ିଓ ସବୁ କରିଦେଇଛି। ଦୟାକରି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ। ମନ୍ଦିର ଦେଖନ୍ତୁ କି ସୁନ୍ଦର ଭାବରେ ସଜା ହେଇଛି। ଯେହେତୁ ଦୀପ ଷ୍ଟାଣ୍ଡରେ ଦୀପ ରଖିବା ପାଇଁ ଜାଗା ନଥିଲା, ମୁଁ ଫାଷ୍ଟ ଗୋଟେ ଦୀପ ଖୋଲିଲି ଆଉ ସେଇ ଜାଗାରେ ହିଁ ମୁଁ ଦୀପଟିକୁ ରଖିଲି। ଦୀପ ଜଳାଇ ସରିଯାଇଛି। ମୁଁ ଏବେ ମନ୍ଦିର ଭିତରକୁ ଯିବି ଆଉ ପ୍ରଭୁଙ୍କୁ ଦର୍ଶନ କରିବି ଆଉ ମୋ ମନ ଭିତରେ ଯାହା ଅଛି ମୁଁ ପ୍ରଭୁଙ୍କୁ କହିବି। ଯେହେତୁ ମନ୍ଦିର ଭିତରେ ଜାଗା ଟିକେ କମ୍ ଅଛି, ସେଥିପାଇଁ ଭକ୍ତମାନଙ୍କର ଭିଡ଼ ବହୁତ ଅଛି। ତା ଭିତରେ ବି ମୋତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଡ଼ିବ। ଯାହା ହଉ, ପ୍ରଭୁଙ୍କର ଦର୍ଶନ ବି ହେଇଗଲା। ପ୍ରଭୁଙ୍କ ଦର୍ଶନ କରି ମୋତେ ବହୁତ ଖୁସି ଲାଗିଲା, ମନକୁ ଶାନ୍ତି ବି ଲାଗିଗଲା। ଦେଖନ୍ତୁ, ନନା ମୋତେ ପଚାରୁଛନ୍ତି, ଆଉ କ'ଣ ତୁ ଭଲରେ ଅଛୁ ନା? ଏବେ ନନା ପାଦୁକା ଦେଲେ। ପାଦୁକା ପାଇସାରିକି ମୁଁ ଟିକେ ପାଣି ଖୋଜିଲି ହାତ ଧୋଇବା ପାଇଁ। ମୋତେ ପାଣି ବି ମିଳିଗଲା ଆଉ ମୁଁ ହାତ ଧୋଇ ସାରିକି ଏବେ ଚାଲିଲି। ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଜୟ ଶ୍ରୀରାମ।